କଥାରେ କହନ୍ତିନି, ମୋତେ ଯେତେ ମାଠିବୁ ମାଠ ମୁଁ ସେଇ ଦରପୋଡ଼ା କାଠ। ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ବିଲୁଆଟିଏ ରହୁଥିଲା। ତାର ପ୍ରକୃତି ଖୁବ୍ ନିଚ ଥିଲା, ସେଥିଲାଗି ତା ସହିତ କେହି ସାଙ୍ଗ ହେଉନଥିଲେ। ଦିନେ ତାର ଗୋଟିଏ ହାତୀ ସହିତ ଦେଖା ହେଲା, ସେ ହାତୀ ସହିତ ସାଙ୍ଗ ହେଲା, କିନ୍ତୁ ତାର ପ୍ରକୃତି ସୁଧୁରିଲା ନାହିଁ। କଥାରେ ଅଛି ପରା, ମୋତେ ଯେତେ ମାଠିବ ମାଠ ମୁଁ ସେଇ ଦରପୋଡ଼ା କାଠ। କିନ୍ତୁ ହାତୀଟି ଭାରି ନିରୀହ, ଛନ୍ଦ କପଟ କିଛି ଜଣା ନାହିଁ। ହାତୀର ବଡ଼ ଶରୀରକୁ ଦେଖି ବିଲୁଆ ମନେ ମନେ ଭାବିଲା, ୟାକୁ ମାରିଦେଲେ ମାସେ ବସି ଏହାର ମାଂସ ଖାଇବେ। ଏମିତି ଭାବି ଭାବି ସେ ହାତୀକୁ କହିଲା, ବୁଝିଲ ଭାଇ, ଆଜି ଜଙ୍ଗଲ ବୁଲିଯିବା, କେତେ ସୁନ୍ଦର ସୁନ୍ଦର ଗଛ ଫୁଲ ଫଳ ବୁଲି ଦେଖିବା, ଆଉ ପେଟ ଭରି ଫଳ ଖାଇବା। ହାତୀ ତ ନିରୀହ ପ୍ରାଣୀ, ସେ ବିଲୁଆ କପଟ ବୁଝିପାରିଲା ନାହିଁ, ତା କଥାରେ ରାଜି ହୋଇଗଲା। ଦୁଇ ଜଣ ସାଙ୍ଗ ହୋଇ ଜଙ୍ଗଲ ବୁଲିବାକୁ ବାହାରି ପଡ଼ିଲେ। ବିଲୁଆ ଚାଲିଥାଏ ଆଗେ ଆଗେ, ତା ପଛେ ପଛେ ହାତୀ। ବିଲୁଆ ହାତୀକୁ ଗୋଟିଏ ଗାତ ପାଖକୁ ନେଇଗଲା, ତାପରେ ସେଠାରୁ ଗାତକୁ ଡେଇଁ ପଡ଼ିଲା। କିନ୍ତୁ ହାତୀ ଡେଉଁ ଡେଉଁ ଗାତ ଭିତରେ ଗଳି ପଡ଼ିଲା। ବିଲୁଆ ଏହା ଦେଖି ହସିବାକୁ ଲାଗିଲା, କହିଲା, ବୁଝିଲୁ ବୋକା ହାତୀ, ସେମିତି ଗାତରେ ପଡ଼ିଥା, କାଲି ଭିତରେ ତୁ ନିଶ୍ଚୟ ମରିଯିବୁ, ତୋ ମାଂସ ମୁଁ ପେଟ ଭରି ଖାଇବି। ଏମିତି କହି ବିଲୁଆଟି ସେଠାରୁ ଚାଲିଗଲା। ହାତୀ ବିଚରା ମନ ଦୁଃଖରେ ଗାତ ଭିତରେ ପଡ଼ି ରହିଥାଏ, ବିପଦ ପଡ଼ିଲେ ଯାହାର କେହି ନାହାନ୍ତି ତାକୁ ଭଗବାନ ଭରସା ହୋଇଥାନ୍ତି। ଏ କଥା ବିଚାରି ହାତୀ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କଲା। ଭଗବାନଙ୍କ ଦୟାରୁ ସେହି ବାଟ ଦେଇ ଗୋଟିଏ ମୂଷା ଯାଉଥିଲା। ହାତୀଟି ଗାତ ଭିତରେ ପଡ଼ିଥିବା ଦେଖି ତା ମନରେ ଦୟା ହେଲା। ସେ ଭାବିଲା, ଏହି ହାତୀ ଦିନେ ତାର ଜୀବନ ରକ୍ଷା କରିଥିଲା, ସେ ମଧ୍ୟ ହାତୀର ଜୀବନ ରକ୍ଷା କରିବା ଉଚିତ। ଏହା ଭାବି ସେ ହାତୀକୁ କହିଲା, ହାତୀ ଭାଇ, ତୁମେ ଜମା ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ଗାତ ଭିତରୁ ନିଶ୍ଚୟ ବାହାର କରିଦେବି। ତାପରେ ମୂଷା କ'ଣ କଲା ନା, ମାଟି ଖୋଳି ଖୋଳି ଗାତ ଭିତରେ ପକାଇଲା। କିଛି ସମୟ ପରେ ଗାତଟି ମାଟିରେ ପୂର୍ଣ୍ଣ ହୋଇଗଲା, ଫଳରେ ହାତୀ ଉପରକୁ ଚାଲି ଆସିଲା। ଏହା ଦେଖି ହାତୀ ଭାରି ଖୁସି ହେଲା, ସେ ସେଠାରୁ ନିଜ ଘରକୁ ଚାଲିଗଲା। ସକାଳୁ ସକାଳୁ ବିଲୁଆ ମନ ଭାରି ଖୁସି, ଯାହା ହେଉ ଆଜି ହାତୀକୁ ଖାଇବ, ମନେ ମନେ ଭାରି ଖୁସି ହୋଇ ସେ ଗାତ ପାଖକୁ ଗଲା। ଦେଖିଲା ଗାତଟି ମାଟିରେ ପୋତି ହୋଇଯାଇଛି, ଆଉ ହାତୀ ବି ସେଠାରେ ନାହିଁ। ବିଲୁଆର ଆଶା ଆଶାରେ ରହିଗଲା। ହାତୀ ଜଙ୍ଗଲର ସବୁ ଜୀବମାନଙ୍କୁ ବିଲୁଆର ମନ୍ଦ ବୁଦ୍ଧି ବିଷୟରେ ଜଣାଇଦେଲା। ସେହି ଦିନଠାରୁ ବିଲୁଆର ସାଙ୍ଗ ଆଉ କେହି ହେଲେ ନାହିଁ।